नमस्कार आज्ञा किंतु चंदी आशा करछि आपण माने पूरा झकासरे थिबे सबु बेले जगन्नाथ आपण को इमिते झकासरे रखु थांतु हसी हसी आका मते अपेक्षा करु थांतु ताई रे मु नै आसी छि आपण मान को फेवरेट शो जोधरा का छि खंटी 24 कैरेट सत कथा बोले आपण मान को कथा सत कथा आज्ञा बेले बेले आमे जहाँ उपरे आका भरोसा रखि थाउ जहाँ को भगवान बोली मानि थाउ से जते बेले धोखा दिए कि कष्ट दिए कि मझी नई रे छाड़ी दे कि चली जाए सेतेबेले आमे कहिबा कहा आउ भगवान भी अजब इमिति गोटे दुनिया गढ़ी चंती जे सेमानंक उपरे आमे आशा न रखी आमर आउ गति भी नहीं आपण भावुथिबे कि ए बापा मा हाँ से तो अलग कथा आम बापा मा भी जहाँ उपरे भरोसा रखती माने देह पा खराब हेले आम पाई जे द्वितीय भगवान बुझिगले तो हाँ सी आका होचंती आम डाक्तर बाबू आम डाक्तरखाना जब से आम सहित छलना कराए आम को भूल भाल लोक हाबुड़े पक जाए कि जहाँ को आम आका भावचे कि सी आम भगवान सी आम को दुर्व्यवहार करती कि आका आम को कंट्रोल रखापी सबुदिन पैसा भिड़ापी आम को कूँ भाव दिं टार ताले आम आका क्या कह आज्ञा आज मो पाखे इमितिया लोक सबू अच्छा क्या देखिले आपण हुए तो भावुवे सीए भूल बट मो आखिर आका सीए ठीक आउ कि लोक व्यवहार देखिले भावे कि एगुड़ा को किए चक्री दे लगे जाने आउ जड़े अच्छा डाक्तर बाबू है भी इमितिया कथा कहते आपड़ भावे कि ये क्यों आम कि भूल करदेलु बास प्रश्नटा तो पचारदेलु आ युक्ति क्या सहित भी से करे मेडिसिन डिपार्टमेंट अच्छा तो चलते फर्स्ट मुझे देखा आचार्य हरिहर कैंसर हॉस्पिटल कटक दृश्य से जन सिक्यूरीटी भाईना किमी व्यवहार कर କିନ୍ତୁ ମନା କଲି ନାଇଁ କଥା ପାଖରେ କ'ଣ ମୁଁ ଦୁଆରେ ଧୁଆକୁ ଦେଲି ତ ଶୁଣ ତମେ ଶିଖିନ ଆମକୁ ଶିଖାଅ ଆମେ ହଜାର ଲୋକ ଜାଣିଛୁ ଆମକୁ ଶିଖାଅ ପାଠ ପଢା ପାଠ ପଢିକି ଆଉ ପଢୁ ନାଇଁ ତ ଆମେ ମୂର୍ଖ ନୁହଁ ଆମେ କ'ଣ ମୂର୍ଖ ହେଇଥିବ ବୋଲି ମୂର୍ଖ ବୋଲି ଗଭର୍ଣ୍ଣମେଣ୍ଟ ଏତେ ବୁଝଉ ତଥାପି ପାଖରେ ଫୋନ୍ଟା ଫୋନ୍ଟା ଶୁଣିବ କ'ଣ ଶୁଣ ମୋବାଇଲ ସେମିତି ଦିଅନ୍ତୁ ଫୋନ୍ଟା ସେମିତି ଦିଅନ୍ତୁ ଫୋନ୍ଟା ଫୋନ୍ଟା ଢିଲି ନିଅ ଫୋନ୍ଟା କଥା କର ବାହାରେ ଥିଲା ବୋଲି କହିବ କର ନା ପଳା ଦିଦି ମନା କରିଦେବି ଯା ଯା ପଳା ଆରେ ବା କି ବାପା କି କଥା ତମର ଭାଇ ତମେ ଗୋଟେ କାମ କର ସିନେମା କର ଯାଇକି ସେଇଠି ଭିଲିଆନ ଡାଇଲଗ ଡାହାଣା ତଇକି ମାରିବ କ'ଣ ଲୋକ ଖାଲି ସିଟି ମାରିବେ ତମ ଡାଇଲଗରେ ଶୁଣ ତମେ ଶିଖିନ ଆମକୁ ଶିଖାଅ ଆମେ ହଜାର ଲୋକ ଜାଣିଛ ଆମକୁ ଶିଖାଅ ପାଠ ପଢା ପାଠ ପଢିକି ହଁ ହଁ ତମେ ପାଠ ପଢିକି ତ ଡାକ୍ତର ହେଇକି ଅଛ ଖାଲି କଇଁଚି ଅଭାବ ଖାଲି ମଣିଷ କାଟିବା ପାଇଁ ଆଉ ନା ତମେ ଯଦି ଏତେ ଜାଣିଛ ଫାଷ୍ଟ ବ୍ୟବହାର ଶିଖୁନ ଏମିତି କ'ଣ ହଉଛ ଶିଖିକି ଆଇଛ ତମେ କି ଶିଖିକି ଆଇଛ ଜଣା ପଡୁଛି ଗଭର୍ଣ୍ଣମେଣ୍ଟ ଖାଲି ଲୋକମାନଙ୍କୁ ବୁଝଉଛି ତମକୁ ବୁଝଉନି ତମେ ପରା ସେଇ ଡିପାର୍ଟମେଣ୍ଟର ତମ ମାସ୍କ କୁଆଡେ ଗଲା ଭାରି ତ ବଡି ବଡି କଥାବାର୍ତ୍ତା କରୁଛ ଗଭର୍ଣ୍ଣମେଣ୍ଟ ବୁଝଉଛି ଗଭର୍ଣ୍ଣମେଣ୍ଟ ତମକୁ ବୁଝେଇ ପାରୁନି ତମକୁ ପୁରା ସ୍ପେଶାଲ ଟ୍ରେନିଂ ଦିଆହଉଛି ତମ ମାସ୍କ କିଏ ମୂଷା ନେଇଗଲା ଲୋକ ମାନେ ଅସୁବିଧାରେ ପଡିଲେ ହସ୍ପିଟାଲ ଆସୁଛନ୍ତି ତମର ଜମି ବାଡି ଢିଅ ମାଗିବା ପାଇଁ ଆସୁନାହାନ୍ତି ବୁଝିଲ ନା ଆଟଲିଷ୍ଟ ତାଙ୍କୁ ଭଲ ବ୍ୟବହାର କର ଇଂଲିଶ ମାରିଦେଲେ ଇଂଲିଶ କିଏ ଯୁକ୍ତି କରୁଛି ସେଇଟା ଆଖିକୁ ଦେଖାହଉଛି ବା ତମେ ଏମିତି ଯେମିତି କିଏ ଭଅଁର ମାରିଦେଲା ତମକୁ ବିରୁଡ଼ି ବିନ୍ଧିଦେଲା ସେମିତି ଆକା ହଉଛ ବା ତମେ ହଁ ଏମିତି ମଣିଷକୁ ବ୍ୟବହାର କରନ୍ତିନି ଫାଲତୁ ଲୋକ ସିଏ ନ ହେଇଥିଲେ ତମ ଭଳିଆ ବେକାରିଆ ଲୋକ ସହିତ ସିଏ ଯୁକ୍ତି କରିଥାନ୍ତେ ସିଏ ତ ଭାଇ ତମକୁ ପଚାରୁଛନ୍ତି ଏଟା କରିଦିଅ ବୋଲି ଫୋନ୍ଟା ଦେଇଦେଲେ ବୋଲି ଏମିତି ଯେଉଁ ଷ୍ଟାଇଲ ମାରିକି ପଛରେ ଯାଇ ରଙ୍ଗମଞ୍ଚ କରୁନ ତମ ନାଟକ ପାଉଡର ଅଧିକା ହେଇଯାଉଛି ବା ତମେ ଏବେ ଯାଇକି ସେ ଦିଦିଙ୍କ କାନରେ ଯେମିତି ଫୋନ୍ଟାକୁ ମାରିଦେଲ ଯେଉଁ ନାଟକ କରିକି ସିଏ ତ ସେଇଟା ହିଁ କହୁଥିଲେ ସେଇଟା କ'ଣ କଲେ ଫୋନ୍ଟାରେ କଥା ହବ ବୋଲି କହିଲେ ଫୋନ୍ଟା ପକେଇ ଭାଙ୍ଗିଦେବ ନା କ'ଣ ତମେ ସେ ଯେଉଁଟା ଆସି କହିଥିବେ ତମେ ନ କରିଥିବାରୁ ସେ ଗୋଟେ କାହାକୁ ଫୋନ୍ ଲଗେଇଥିବେ ନା ସେଇଟା ତ ଆଗ ବୁଝ କ'ଣ କହୁଛ କଲେ କର ନକଲେ ପଳା ତମ ଘରର ହସ୍ପିଟାଲ ନା କ'ଣ ତମ ଜାଗିରେ ଚାଲିଛି ଛାଡ଼ନ୍ତୁ ଆଜ୍ଞା
ଇଏ ହେଲେ ଏମିତିଆ ସିକ୍ୟୁରିଟି ଭାଇନା। ଆଉ ଜଣେ ସିକ୍ୟୁରିଟି ଭାଇନାଙ୍କୁ ଦେଖନ୍ତୁ। ଆଜ୍ଞା, ଆପଣ ଏଇ ଦୃଶ୍ୟ ଦେଖି ଆକା ଭାବୁଥିବେ ଏଇଠି ସିକ୍ୟୁରିଟି ଭାଇନା କ'ଣ କରୁଛନ୍ତି। ହୁଏତ ଆପଣ ଦୋଷ ବି ଦେଇପାରନ୍ତି ଯେ ଇଏ ସିକ୍ୟୁରିଟି ଗାର୍ଡ଼ ହେଇକି ମଣିଷର ପେସେଣ୍ଟର ଟ୍ରିଟମେଣ୍ଟ କେମିତି କରୁଛନ୍ତି। ଏଇଟା ଆପଣଙ୍କ ନଜରିଆ, ହେଲେ ମୋ ନଜରିଆ କହୁଛି, ମାନେ ଚାନ୍ଦିନୀର ନଜରିଆ କହୁଛି, କେହି ବି ପିଲାରୁ ମାଆରୁ ପେଟରୁ ବାହାରିକି କିଏ ଶିଖିକି ଆସିନଥାଏ। ସବୁ ଜିନିଷ ଏକ୍ସପିରିଏନ୍ସରେ ଶିଖି ଶିଖି ଦେଖି ଦେଖି ବି ବହୁତ ଜିନିଷ ଆକା ହେଇଥାଏ। ଆଉ ଯଦି ସେ ଲୋକ ଦେଖି ଦେଖିକି ଶିଖିଛନ୍ତି କି ସିଏ ଠିକ୍ସେ ନ କରିପାରିଥାନ୍ତେ, ତାହେଲେ ପେସେଣ୍ଟ କେବେ ତାଙ୍କ ହାତ ଦେଖାଇନଥାନ୍ତେ କି ତାଙ୍କ ଘର ଲୋକ ସେଠି ବସିକି ଦେଖିନଥାନ୍ତେ ଯେ ଜଣେ ସିକ୍ୟୁରିଟି ଭାଇନା ତାଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ, ଇଏ ଜଣେ ସିକ୍ୟୁରିଟି ଭାଇନା କି ପ୍ରକାର କଥା କାଗଜରେ ପଦେ ନିଖି ଦେବେ ବୋଲି କି ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି। ଆଉ ଇଏ ଜଣେ ସିକ୍ୟୁରିଟି ଭାଇନା ତାଙ୍କ କାମ ସେଇଟା ଆକା ନୁହଁ, ହେଲେ ଲୋକ ଅସୁବିଧାରେ ଅଛନ୍ତି, ହୁଏତ ସେ ହସ୍ପିଟାଲରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ଯେଉଁଟାକି ଆକା ଡକ୍ଟର କିଏ ନାହାନ୍ତି, ସିଏ ମଣିଷକୁ ହେଲ୍ପ କରିବାକୁ ଯାଇକି ସାଲାଇନ୍ ପାଇପ୍ର ଇଞ୍ଜେକ୍ସନ୍ର ଛିଞ୍ଚିଟାକୁ ବାହାର କରିଦେଉଛନ୍ତି। ଥ୍ୟାଙ୍କ ୟୁ ଭାଇନା। ଆଜ୍ଞା, ଏ ଭିଡ଼ିଓଟିକୁ ଦେଖିସାରିଲା ପରେ ହୁଏତ ବହୁତ ଲୋକ ଆଜ୍ଞା ସିକ୍ୟୁରିଟି ଭାଇଙ୍କୁ ଦୋଷ ଦେଇପାରନ୍ତି, ହେଲେ ଚାନ୍ଦିନୀ ନଜରିଆରେ ସେ ମଣିଷର ମଣିଷ ପଣିଆ ଦେଖାଇଛନ୍ତି। ଏବେ ହେଉଛି ଫିଲ୍ମର ସବୁଠୁ ମଜାଦାର ପଏଣ୍ଟ, କ'ଣ ଏ ସମସ୍ତଙ୍କର ଯିଏ ସବୁଠୁ ବଡ଼ ଆଜ୍ଞା ମାନେ ଡାକ୍ତର ଆଜ୍ଞା, କେତେ ବଢ଼ିଆ କଥା ହେଉଛନ୍ତି। ଟିକେ ଆଗ ଫାଷ୍ଟ କଥାଟା ଟିକେ ଶୁଣନ୍ତୁ। ହ୍ୟାଲୋ, ହଁ କୁହ ସାର୍। ନମସ୍କାର। ହଁ କୁହ ସାର୍। ମୋର ଗୋଟେ ପେସେଣ୍ଟ ଯାଇଥିଲେ 4-5 ଦିନ ତଳେ ଆପଣଙ୍କ ପାଖକୁ। ହଁ, ଆପଣ ତାଙ୍କର ଡାଇବେଟିସ୍ ଟେଷ୍ଟ କରାଇଥିଲେ, 600 ବାହାରିଛି ବୋଲି। ହଁ, ଆପଣ ସାର୍ ସେଇଟା କେଉଁଥିରେ ଟେଷ୍ଟ କରାଇଥିଲେ କି? ମେସିନରେ ସାର୍। କେମିତି କ'ଣ 600 ବାହାରିଗଲା? ଗ୍ଲୁକୋମିଟରରେ ବାହାରିଗଲା ଆପଣଙ୍କର 600। ମୁଁ ତ କାଲି ଟେଷ୍ଟ କଲି, 200 ବାହାରିଛି ସାର୍। 200 ବି ଅଧିକା ଆଜ୍ଞା, 600 ବି ଅଧିକା, 200 ବି ଅଧିକା, 600 ଅଧିକା। ନାଇଁ, 200 ଅଧିକା 600 ଅଧିକା ମୋତେ ଜଣା ଅଛି ଆଜ୍ଞା ସାର୍, କିନ୍ତୁ ଆପଣ ଏମିତି ଜମା କିଛି ଜାଣିନ। ଆପଣ 600 ଦେଖିଛନ୍ତି ପେସେଣ୍ଟକୁ? ଆପଣ ଆପଣ ସେଠି କ'ଣ କରିବା ପାଇଁ ଚାହୁଁଛନ୍ତି? ପେସେଣ୍ଟକୁ ଦେଖିବା ପାଇଁ ପେସେଣ୍ଟ ଆସୁଛନ୍ତି ନା ପେସେଣ୍ଟ ମରିବା ପାଇଁ ଆସୁଛନ୍ତି? ତମେ କ'ଣ ପାଇଁ କଥାବାର୍ତ୍ତା କରୁଛ? ତମେ କିଏ? ମୁଁ ପେସେଣ୍ଟର ପୁଅ କହୁଛି। ତମେ ଯିଏ ହୁଅ, ଆସି ଦେଖା କର ମତେ। ଦେଖା କରି କ'ଣ? ଆପଣ ଆଉ ଦେଖା କରିବେ ଆପଣଙ୍କୁ? ତମେ ଦେଖା କରିବା ଦରକାର ବି ନାହିଁ ନା। ଆପଣ କ'ଣ ଭାବୁଛନ୍ତି ନିଜକୁ ଏମିତି ପେସେଣ୍ଟ ମାନଙ୍କୁ କ୍ୟାପଚର କରିକି ରଖିବେ, ନିଜେ ୱା ନେବେ ନା କ'ଣ? ତମେ କିଏ, କୋଉ ଲାର୍ଟ ହବ? ମୁଁ ଆପଣଙ୍କ କ'ଣ ଆପଣ ନାର୍ସା ହେଇପାରନ୍ତି? ଶୁଣ, 4 ବେଳେ ଆସି ଦେଖା କର, ତମ କାଗଜ ଧରି। କାଗଜ ଧରି କ'ଣ? ଆପଣ ରିପୋର୍ଟ ବା ମୋ ପାଖରେ ଅଛି, ଆଉ ଦେଖେଇବି କ'ଣ ଆପଣଙ୍କୁ? କ'ଣ ହେଇଗଲା? କ'ଣ ହେଇଗଲା ସବୁ? କ'ଣ ହେଇଗଲା ମାନେ ମୁଁ ପେସେଣ୍ଟ ସେଠିକି ଆପଣ ପଠେଇଥିଲେ, କ'ଣ ପେସେଣ୍ଟ ମରିବାକୁ ପଠେଇଥିଲି ମୁଁ? 200 ବି ଅଧିକା, 600 ଅଧିକା। ଶୁଣନ୍ତୁ, 200 ଅଧିକା ମୋତେ ଜଣାଇବାର ନାହିଁ। ଆପଣଙ୍କୁ 4 ଦିନରେ 600 କଣ୍ଟ୍ରୋଲ କରିଦେଉଛନ୍ତି ପାଇକ ଗ୍ଲୁଟାଜୋନ ଦେଇକି? ହଁ ଦେଉଛି, ଲୋକଙ୍କର କଣ୍ଟ୍ରୋଲ ହେଉଛି। ହଁ, ଆପଣ ଏମିତି କରୁଛନ୍ତି ଲୋକଙ୍କୁ ବା, ଲୋକଙ୍କୁ 600 କରିଦେଉଛନ୍ତି, ମାସେ ପରେ ଆସିଲେ ଲୋକଙ୍କୁ 200 କରି ଆପଣ ୱା ନେଉଛନ୍ତି ଆଉ କ'ଣ? ଆମେ ଜାଣିଛୁ ଆପଣ 600 ଦେଖୁଛନ୍ତି, ଆପଣ ଡକ୍ଟର ନା ଲୋକ ଭୂତ ବନଉଛନ୍ତି, ଆପଣ ପାଟି କରନ୍ତୁନି। ଶୁଣିଲେ ତ ସାର୍, ଯାହାଙ୍କ ସହିତ କଥା ହଉଛନ୍ତି ସିଏ ଜଣେ ମେଡିସିନ ରିପ୍ରେଜେଣ୍ଟ, ଆଉ ସାର୍ ଯାହାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି ସିଏ ହେଉଛନ୍ତି ସେ ପେସେଣ୍ଟର ପୁଅ। ଆଉ ସାର୍ ଭାବିଛନ୍ତି କୋଉ ନର୍ମାଲ ଗୋଟେ ଲୋକ ସହିତ କଥା ହେଉଛି, ଯେମିତି ସିଏ ପୁରା ପର୍ଯ୍ୟାୟ କ୍ରମେ ଲୋକମାନଙ୍କୁ ଠକି ଠକି ଆସିଛନ୍ତି, ସିଏ ଏତେ ଚାଲାକ୍, ସେମାନେ କ'ଣ କରନ୍ତି? ଫାଷ୍ଟ କଥା ହେଉଛି, ମୁଁ ତ ଆଜ୍ଞା ଡାକ୍ତର ନୁହେଁ, କିନ୍ତୁ ଯେତିକି ଜାଣିଛି ଆଜ୍ଞା କହୁଛି, ରାଣ୍ଡମ୍ ଟେଷ୍ଟରେ କେବେ କେହି ରିପୋର୍ଟ ଆକା ଦେଇପାରିବନି ତମକୁ ଏତିକି ଆକା ହେଇଛି କ'ଣ ଡାଇବେଟିସ୍ ବୋଲି। ହଁ, ରାଣ୍ଡମ୍ ଟେଷ୍ଟରେ କୌଣସି ଡକ୍ଟର ତାକୁ ଲେଖିକି ପ୍ରେସ୍କ୍ରାଇବ୍ ବି କରିବେନି ତମେ ଏଇ ମେଡ଼ିସିନ ଆଣି ଖାଅ, କ'ଣ ପାଇଁ? ସେଇଟା ଜଷ୍ଟ ଖାଲି ମାଇଣ୍ଡ ସେଟ୍ କରିବା ପାଇଁ ଯେ ଆର ଆକା ଅଛି ଆ ନାହିଁ,
ତାକୁ ତ ସକାଳେ ଟେଷ୍ଟ କରିବା ପାଇଁ ଦେବ। ହେଲେ ଆପଣ କିମିତିଆ ଡକ୍ଟର, ରାଣ୍ଡମ୍ ଟେଷ୍ଟରେ ରିପୋର୍ଟ ଲେଖିଦେଇକି ତାଇଁରେ ଆପଣମାନେ ଆପଣ ସେଇଥିରେ ମେଡ଼ିସିନ୍ ବି ଲେଖିଦେଇଛନ୍ତି। ଜଣଙ୍କର 600 ଡାଇବେଟିସ୍, ସିଏ କେମିତି ଆପଣ ପୁଣି ତା ଦେହରେ। ଆଉ ଗୋଟେ କଥା, ମୁଁ ନିଜର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ଯଦି କେତେବେଳେ ଆପଣଙ୍କୁ ଟିକେ ଅଧିକା ଡାଇବେଟିସ୍ ହେଇଯାଏ, ଲାଇକ୍ 200 ଏଭବ କି 300 ହେଇଯାଏ, ତାହେଲେ ଡାକ୍ତରବାବୁମାନେ କ'ଣ କରନ୍ତି, ଇନ୍ସୁଲିନ୍ ପ୍ରେସ୍କ୍ରାଇବ୍ କରନ୍ତି। ଆପଣ ଜଣଙ୍କର 600 ଡାଇବେଟିସ୍ ହେଇଛି, ଆପଣ ତାକୁ କ'ଣ କହିଦେଇଛନ୍ତି, ମେଡ଼ିସିନ୍ରେ ଭଲ କରିଦେବେ, ତାଇଁରେ ବି ଆହୁରି ଯୁକ୍ତି କରୁଛନ୍ତି, ପୁଣି କାହା ସାଙ୍ଗରେ, ଯିଏ ମେଡ଼ିସିନ୍ ପାଠ ପଢ଼ିକି ଆସିଛନ୍ତି। ଆଜ୍ଞା ଆପଣଙ୍କର ଭାଗ୍ୟଟି ଭଲ, ଆପଣ ଯାହାଙ୍କ ସହିତ ଆଜ୍ଞା କଥା ହେଉଥିଲେ ସେ ବାବୁ ଜଣଙ୍କ ତାଙ୍କ ପରିଚୟ ନ ଦେଇକି ଆପଣଙ୍କୁ ନର୍ମାଲ ଗୋଟେ ମାଆର ପୁଅ ହିସାବରେ ଆପଣଙ୍କ ସହିତ କଥା ହେଲା। ଯଦି ମୋ ସହିତ ଆପଣ ଏତିକି ମିଛ କଥା କହିକି ଏମିତି ଲୋକମାନଙ୍କୁ ଠକିକି ନିଜର ପେସେଣ୍ଟ ସଂଖ୍ୟା ବଢ଼େଇକି ନିଜ ପକେଟ୍ ଉଚ୍ଚା କରିବାକୁ ଚାହିଁଥାନ୍ତେ, ତାହେଲେ ଦେଖିଥାନ୍ତେ ଆପଣଙ୍କର ଦିନକୁ ମୋର ଦିନେ। ଆଜ୍ଞା ଆପଣ ପାଠଶାଠ ପଢ଼ିକି ଲୋକମାନଙ୍କୁ ପର୍ସନାଲ କ୍ଲିନିକ୍ କରିକି ଯେଉଁ ଠକୁଛନ୍ତି, ସେଇଟା କେତେ ଦୂର ଠିକ୍? ଆପଣ ପୁରା ଡାକ୍ତର, ଭଗବାନଙ୍କର ସେକେଣ୍ଡ ଭଗବାନର ଜାଗା ଆପଣଙ୍କୁ ମିଳିଛି, ଆପଣ ଲୋକମାନଙ୍କର ଜୀବନ ସହିତ ଏମିତି କେମିତି ଖେଳିପାରୁଛନ୍ତି? ମୁଁ ଯଦି ଗୋଟେ ନର୍ମାଲ ଲୋକ ହେଇକି ଜାଣିଛି ଯେ ରାଣ୍ଡମ୍ ଟେଷ୍ଟର ରିପୋର୍ଟ ସେଇଟା ଖାଲି ମାଇଣ୍ଡ କ୍ଲିୟର କରିବା ପାଇଁ, ଆପଣ ସେଇଥିରେ କେମିତି ମେଡ଼ିସିନ ଲେଖିଦେଉଛନ୍ତି, ତାଇଁରେ ଆହୁରି ଯୁକ୍ତି କରୁଛନ୍ତି, ପୁଣି କହୁଛନ୍ତି ଯା ମୋର କ'ଣ କରିବୁ କର। ଆଜ୍ଞା ଆମେ ଆପଣଙ୍କର କିଛି କରିପାରିବୁନି, ଏତିକି ତ କରିପାରିବୁ, ଯେଉଁମାନେ ଏବେ ଏଇ ଭିଡ଼ିଓ ଦେଖୁଛନ୍ତି କି ଆପଣଙ୍କୁ ଦେଖୁଛନ୍ତି କି ଆପଣଙ୍କର ଭଏସ୍ ଶୁଣୁଛନ୍ତି କି ଆପଣଙ୍କ କ୍ଲିନିକ୍କୁ ଯାଉଛନ୍ତି, ସେମାନେ ଟିକେ ଚିନ୍ତା କରିବେ। କାହାକୁ କିଅଣ ଆଉ କହିବା, ଏ ଦୁନିଆଟା ହିଁ ଏମିତି ଆକା, କିଏ ଭଲ ଆଉ କିଏ ମନ୍ଦ। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଯାହା ପାଦ ତଳକୁ ଆମେ ଯାଇଥାଉ ସିଏ ଆମକୁ ଠକୁଥାଏ, ତାପରେ ଆମେ ଜାଣିଲା ପରେ ବି ଆମେ ସେଇଠିକି ପୁଣି ଠକାମିର ଶିକାର ହେବାକୁ ଯାଉ। ଆଶା କରୁଛି ଲୋକମାନେ ଆଗକୁ ଠିକ୍ ଲୋକଙ୍କ ପାଖରେ ଆଟଲିଷ୍ଟ ତ ଯାଇକି ଚେକଅପ୍ କରନ୍ତୁ କ'ଣ ପାଇଁ। ଯଦି ଆପଣ ଗୋଟେ ଭୁଲ ଡାକ୍ତର ପାଖରେ ପହଞ୍ଚି ଯିବେ, ତାହେଲେ ଆପଣଙ୍କ ହୁଏତ ଲାଇଫ୍ଟା ବି ଚାଲିଯାଇପାରେ। ଜାଗ୍ରତରେ ରହିକି ଭଲ ଜାଗାରେ ଦେଖାନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଫ୍ୟାମିଲିକୁ ବି ସୁସ୍ଥ ରଖନ୍ତୁ। ଏବେ ସମୟ ଅଛି ଆମ ସୋରେ ଗୋଟେ ବ୍ରେକ୍ ନେବା ପାଇଁ, ସୋ କୁଆଡ଼େ ଯାଆନ୍ତୁନି, ଏବେ ମୁଁ ଗଲି ଆଉ ଆଇଲି।